ସବୁ ସବୁ ଦେଇସାରିଲୁଣି କିଛି ଦେଇନି ସବୁ ଦେବ ସବୁ ଦେଇସାରିଲାଣି ଚନ୍ଦନ ବି ତ ଦେଇଛି ସେଟା ସବୁ ଦେଇନି ଆଉ ତ ଦେବ ନା ଟିକେ ଟିକେ ମାରିବି ତା ଭିତରେ ଆମର ସବୁ କିଛି ଦେଇନାହିଁ ଆମର ତାହେଲେ ଘଣ୍ଟି ବଜା ଘଣ୍ଟି ବଜା ମତେ ଆସିବ ମାମା ତ ଚାରିଆଡ଼େ ହେଉଛି ଭୋଗ ପାଇଁ ପାଣି ଛଡିବା ପାଇଁ ଫୁଲ ନାହିଁ କଦଳୀ ଗଛରେ ଖୁସି ବଡ଼ା ବୁଲା ଥାଳିରେ ଦୀପରୁ ବସିକି ବন্ধୁ ନା ସେ ଥାଳିରେ ବସିକି